ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ରାଜ୍ୟରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ପ୍ରତି ପୁରୁଣା ପେନ୍ସନ୍ ନୀତି କାର୍ଯ୍ୟକାରୀ କରାଯାଉ। ବାଚସ୍ପତି ମହୋଦୟ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ନିବେଦନ କରିବାକୁ ଚାହେଁ ଯେ ରାଜ୍ୟରେ ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏପ୍ରିଲ 1, 2004 ପରଠାରୁ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କୁ ନୂଆ ପେନ୍ସନ୍ ନୀତି ଲାଗୁ କରାଯାଇଛି ସେମାନଙ୍କ ପ୍ରତି ଏବଂ ଯେଉଁଥିରେ ସେମାନେ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କାରଣ ସେମାନଙ୍କର ଦାବି, ଆମକୁ ପୁରୁଣା ପେନ୍ସନ୍ ନୀତି ଲାଗୁ କରାଯାଉ। ନୂଆ ପେନ୍ସନ୍ ନୀତିରେ ସମସ୍ୟାଟି କ'ଣ? ସମସ୍ୟା ହେଲା, ପେନ୍ସନ୍ ଯେ ନିଶ୍ଚୟ ମିଳିବ ସେ ନିଶ୍ଚିତତା ନାହିଁ, ଏକ। ଦୁଇରେ, ଏଥିରେ ଆପଣଙ୍କୁ 10 ଭାଗ ନିଜେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ଏବଂ ତିନିରେ, ଯେତେବେଳେ ନ୍ୟାସନାଲ୍ ଜୁଡ଼ିସିଆଲ କମିଶନ ଜୁଡ଼ିସିଆଲ ସର୍ଭିସରେ ନୂଆ ପେନ୍ସନ୍ ନୀତି ଲାଗୁ କରିବା ପାଇଁ ମନା କରିଦେଇଛି, ତେଣୁ ଯେଉଁମାନେ ବିଚାର ବିଭାଗରେ କର୍ମରତ, ସେମାନେ ନୂଆ ପେନ୍ସନ୍ ପାଇବେ ନାହିଁ। ଏଟା ହେଲା ଜାତୀୟ ଜୁଡ଼ିସିଆଲ କମିଶନର ନିର୍ଦ୍ଦେଶ। ତାପରେ ସିଏଜି ମଧ୍ୟ ତାଙ୍କର ଯେଉଁ ରିପୋର୍ଟରେ ଏଥିରେ ଅନେକ ଅସଙ୍ଗତି ଅଛି, ସେ ବିଷୟରେ ମଧ୍ୟ ଦର୍ଶାଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଅସୁବିଧା ହେଲା, ଏଥିରେ ଯେ ସମସ୍ତ 100 ଭାଗ କର୍ମଚାରୀ ଅବସରପ୍ରାପ୍ତ ପାଇବେ ପେନ୍ସନ୍ ବ୍ୟବସ୍ଥା ନାହିଁ। ତେଣୁ ସେମାନେ ଚାହାନ୍ତି ପୁରୁଣା ପେନ୍ସନ୍। ପୁରୁଣା ପେନ୍ସନ୍ରେ ପ୍ରଥମ ଲାଭ ହେଲା ଯେ ତାଙ୍କର ଶେଷ ମାସ ଦରମା, ଅବସର ସମୟରେ ଯେଉଁ ମାସ, ଶେଷ ମାସ, ଶେଷ ସମୟ ଦରମାର ଅଧା ପାଇବେ, ଆଶ୍ୱସ୍ତି। ଦ୍ୱିତୀୟ କଥା ହେଲା ଯେ ସେଥିରେ ନିଜର କିଛି କଣ୍ଟ୍ରିବ୍ୟୁସନ୍ ରହିବ ନାହିଁ। ତୃତୀୟରେ, ସେଥିରେ ଯେତେବେଳେ ମୁଦ୍ରାସ୍ଫୀତି ହେବ, ସେଥିପାଇଁ ତାଙ୍କୁ ସହାୟତା ମିଳିବ। ଡିଅରନେସ୍ ମହଙ୍ଗା ଭତ୍ତାର ପ୍ରାବଧାନ ଅଛି ଏବଂ ସେଥିରେ ପରିବାର ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି ଫ୍ୟାମିଲି ପେନ୍ସନ୍ ଯୋଜନାରେ ଏବଂ ଯାହାଫଳରେ ସାମାଜିକ ନିରାପତ୍ତା ରହିବ। ଏବଂ ଏ ଗୃହର ଦୃଷ୍ଟି ଆକର୍ଷଣ କରି କହିବା ପାଇଁ ଚାହେଁ ଯେ ପାଞ୍ଚ ପାଞ୍ଚଟି ରାଜ୍ୟ, ଛତିଶଗଡ଼, ରାଜସ୍ଥାନ, ହିମାଚଳ, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ଷଷ୍ଠ ରାଜ୍ୟ କର୍ଣ୍ଣାଟକ ମଧ୍ୟ ପୁରୁଣା ପେନ୍ସନ୍ ଦେବାକୁ ନିଷ୍ପତ୍ତି ଘୋଷଣା କରିଛି। ସୁତରାଂ ନୂଆ ସରକାର ନୂଆ ନୀତି ଅନେକ ନେବା ପାଇଁ ଘୋଷଣା କରୁଛନ୍ତି। ଇଏ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଏଇ ନିଷ୍ପତ୍ତି ଘୋଷଣା କରିବାର ବିଚାର କରିବାକୁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ତରଫରୁ ନିବେଦନ କରିବାକୁ ଚାହେଁ। ଧନ୍ୟବାଦ।